ଭୀଷ୍ମଗିରି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଅନ୍ନପୂର୍ଣ୍ଣେଶ୍ୱରୀ। ମା'ଙ୍କ ସବୁ ପର୍ବଠାରୁ ଏହି ପର୍ବ ନିଆରା। ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସରେ ମା'ଙ୍କ 16 କାକରା ପର୍ବ ଦୀର୍ଘ 16 ଦିନ ଧରି ପାଳିତ ହୁଏ। ଦଶହରାକୁ ଠିକ୍ 16 ଦିନ ପୂର୍ବରୁ ଏହି ପର୍ବ ଆରମ୍ଭ ହୋଇ ଦଶହରା ଯାଏଁ ଚାଲିଥାଏ। ପ୍ରତ୍ୟେକ ଦିନ ମା'ଙ୍କୁ ପୂଜା ଆଳତି କରି କାକରା ଭୋଗ ହୋଇଥାଏ। ମା'ଙ୍କ ଏହି କାକରା ପ୍ରସାଦ ଦେଖିବାକୁ ଯେପରି ମନୋରମ, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଏହି କାକରା ଖାଇବା ପାଇଁ ଅନେକ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ମା'ଙ୍କ ପୀଠକୁ ଛୁଟି ଆସିଥାନ୍ତି। ଲୋକମାନେ କହନ୍ତି, ଏହି ପ୍ରସାଦରେ ମା'ଙ୍କ ଆଶୀର୍ବାଦ ଓ କୃପା ଭରି ରହିଛି, ଯାହା ଖାଇବା ଦ୍ୱାରା ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ପର୍ବ ମନ୍ଦିର କମିଟି ଓ ଗ୍ରାମବାସୀଙ୍କ ସହଯୋଗରେ ପ୍ରତ୍ୟେକ ବର୍ଷ ପାଳିତ ହୋଇଥାଏ।